ସମୟରେ କିପରି ପୂଜା କରିବା ଦରକାର ନା, ସନ୍ଧ୍ୟା ଯେତେବେଳେ ସନ୍ଧ୍ୟା ସମୟ ହେଇଯିବ। ସନ୍ଧ୍ୟା କ'ଣ? ସନ୍ଧି ସମୟକୁ ସନ୍ଧ୍ୟା ବୋଲି କୁହାଯାଏ। ସୂର୍ଯ୍ୟନାରାୟଣ ଅସ୍ତ ହେଇ ହେଇ ଯାଉଛନ୍ତି, ରାତ୍ରି ହବାକୁ ଯାଉଛି, ସେଇ ଯୋଉ ସନ୍ଧି ମଝି ସମୟଟା, ତାକୁ ସନ୍ଧ୍ୟା ବୋଲି କୁହାଯାଏ। ତେଣୁ ସେଇ ସନ୍ଧି ସମୟରେ ଭଲ ଭାବରେ ଆମେ ଶୁଦ୍ଧପୂତ ଭାବରେ, ଅର୍ଥାତ୍ ସକାଳୁ ଯେଉଁ ବସ୍ତ୍ର ପରିଧାନ କରିଥିବା, ସେ ବସ୍ତ୍ରକୁ ପରିତ୍ୟାଗ କରିଦେବା। ସକାଳୁ ଯେମିତି ବ୍ରାହ୍ମ ମୁହୂର୍ତ୍ତର ଅତ୍ୟଧିକ ମହତ୍ଵ ରହିଛି, ମୁନି ଋଷିମାନେ କହିଛନ୍ତି, ଅନେକ ଶାସ୍ତ୍ରରେ ଯୋଗୀମାନେ କୁହନ୍ତି, ରେ ବ୍ରାହ୍ମ ମୁହୂର୍ତ୍ତରୁ ଉଠେ ରେ, ବ୍ରାହ୍ମ ମୁହୂର୍ତ୍ତରୁ ଉଠିକିରି ବସେ ଟିକେ, କେବଳ ଉଠିକିରି ବସିଲେ ତୋର ମଙ୍ଗଳ ହେଇଯିବ। କାରଣ ସେ ସମୟ ଗୋଟେ ମୂଲ୍ୟବାନ ସମୟ, ଅମୃତ ବେଳା, ତାକୁ ଅମୃତ ସମୟ। ତେଣୁ ସେହିପରି ସନ୍ଧ୍ୟା ସମୟ ମଧ୍ୟ ଗୋଟେ ଅମୃତ ସମୟ। ଏ ସନ୍ଧ୍ୟା ସମୟରେ ଦେବତାମାନେ ସବୁ ଜାଗ୍ରତ ହେଇଥାନ୍ତି। ଆଉ ସନ୍ଧ୍ୟା ସମୟରେ ଆମେ କ'ଣ କରିବା ଦରକାର? ଭଲ ଭାବରେ ଗୋଡ଼ ହାତ ପରିଷ୍କାର ପରିଚ୍ଛନ୍ନ କରି ଧୋଇବା ଦରକାର, ଜଳ ଟିକେ ଅଭିସିଞ୍ଚନ ହେଇଯିବା ଦରକାର। ମନ୍ତ୍ର କଥା ଆମେ କହୁନୁ, କେବଳ ଭଗବାନଙ୍କ ନାମ ତ ହେଉଛି ସର୍ବମନ୍ତ୍ର। ଆଉ କ'ଣ ମନ୍ତ୍ର ଦରକାର? ଏ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ କହୁନୁ ଆପଣ ଇଏ ମନ୍ତ୍ର କୁହନ୍ତୁ, ସେ ମନ୍ତ୍ର କୁହନ୍ତୁ। ବିଷ୍ଣବେ ନମଃ, ବିଷ୍ଣବେ ନମଃ, ବିଷ୍ଣବେ ନମଃ, ଏ ମନ୍ତ୍ରରେ ଆମେ ଜଳ ଅଭିସିଞ୍ଚନ ହେଇଯିବା। ଆସିବା, ଠାକୁର ଘରେ ବସିବା, ଆସନ ପକେଇକିରି। କେବଳ ଆମେ ବସିବାନି, ଛୋଟ ପିଲାମାନେ, ସେମାନଙ୍କୁ ମଧ୍ୟ, ଆମ ଘରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଡାକିବା, ତାଙ୍କୁ ମଧ୍ୟ ବସେଇବା ଆମ ପାଖରେ ଆସନ ପକେଇକିରି। ଆଉ ତାଙ୍କୁ ବସେଇକିରି ସେଇ ସମୟରେ ଆମେ ଦୀପ ଅର୍ପଣ କରିବା। ଯଦି ଆମର ଶକ୍ତି ଅଛି, ସାମର୍ଥ୍ୟ ଅଛି, ଆମେ ଅବଶ୍ୟ ଘିଅ ଦୀପ, ରାଶି ତେଲ ଦୀପ, ଆମେ ଦୁଇଟି ଦୀପ ଦେବା। ଘିଅ ଦୀପ ରହିବ ଡାହାଣ ପଟେ, ରାଶି ତେଲ ଦୀପ ବାମ ପଟେ। ଠାକୁରଙ୍କର, ଆମର ନୁହଁ, ଠାକୁରଙ୍କର ଘିଅ ଦୀପ ଡାହାଣ ପଟେ, ରାଶି ତେଲ ଦୀପ ବାମ ପଟେ, ଦୁଇଟି ଦୀପ ଆମେ ଅବଶ୍ୟ ବସେଇବା। ଯଦି ଆମର ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ, ତେବେ ନିଶ୍ଚିତ ଆମେ ସେଇ ରାଶି ତେଲ ତ ଦୀପ ଟିକେ ଅବଶ୍ୟ ଦେଇପାରିବା ନା? ଅବଶ୍ୟ ଘିଅ ନ ଦେଇପାରିଲେ ନାହିଁ, ରାଶି ତେଲ ଦୀପଟିଏ ତ ଜାଳିପାରିବା ନା? ପ୍ରଭୁଙ୍କୁ ଦୀପଟିଏ ଲଗେଇକିରି ପ୍ରଭୁଙ୍କ ପାଖରେ କିଛି ସମୟ ବସିବା। ସନ୍ଧ୍ୟା ସମୟରେ ଆମେ କ'ଣ କରୁଛେ? ଧୂପ ଟିକେ, ଦୀପ ଟିକେ ଦେଇଦେଲେ, ସନ୍ଧ୍ୟା ଦିଆ ହେଇଗଲାଣି। ହଁ ହଁ, ସନ୍ଧ୍ୟା ଦିଆ ହେଇଗଲାଣି। କେବଳ ସନ୍ଧ୍ୟା ଦେଇଦେଲେ, ଠାକୁର ସେ ଦୀପକୁ ଚାହିଁକିରି ବସିଲେ, ଦୀପ ଠାକୁରଙ୍କୁ ଚାହିଁକିରି ବସିଲେ, ଆମେ ପଳେଇ ଆସିଲେ ଆମର ଅନ୍ୟାନ୍ୟ କାମ କରିବା ପାଇଁ। ନା, ସନ୍ଧ୍ୟା ସମୟଟି ସର୍ବୋତ୍କୃଷ୍ଟ, ସର୍ବୋତ୍ତମ, ମୂଲ୍ୟବାନ ସମୟ। ବସିକିରି ଟିକେ ପ୍ରଭୁଙ୍କର ସ୍ତୁତି କରିବା। ଦିନଯାକ ଆମେ ଯାହା କର୍ମ କରିଛେ, ସବୁ ପ୍ରଭୁଙ୍କୁ ଅର୍ପଣ କରିବା। ହେ ପ୍ରଭୁ, ଆଜି କେତେ ଭଲ, କେତେ କାମ ମୁଁ ଆଜି କ'ଣ ଯାହା କରିଛି, ସବୁ ଆପଣଙ୍କୁ ଅର୍ପଣ କରୁଛି। ମହାପ୍ରଭୁ, ଆପଣ ସବୁ ଜାଣନ୍ତି। ମୁଁ କ'ଣ କାହାକୁ କେତେ କ'ଣ ଲୁଚେଇବି? ଆପଣ ତ ସବୁ ଜାଣିଛନ୍ତି। ଇଏ ଆତ୍ମସମୀକ୍ଷା କରିବା ପ୍ରଭୁଙ୍କ ସମ୍ମୁଖରେ ବସିକିରି। ଆଉ ରାତ୍ର ସମୟରେ ସନ୍ଧ୍ୟା ଗଡ଼ିଗଲା ପରେ ଆମେ ପ୍ରଭୁଙ୍କୁ ଟିକେ କ'ଣ ଭୋଗ ଅର୍ପଣ କରିବା। ଆମେ ସକାଳୁ ଭୋଗ କରିଦେଉଛେ, ସନ୍ଧ୍ୟାବେଳକୁ କିଛି ଭୋଗ ନାହିଁ। ନା, ସନ୍ଧ୍ୟା ରାତ୍ର ସମୟରେ ମଧ୍ୟ ଭୋଗ ଅର୍ପଣ କରିବା। ସେ କ୍ଷୀର ଟିକେ ହଉ, ବିଶେଷ ହେଉଛି କ୍ଷୀର ଜାତୀୟ ଦ୍ରବ୍ୟ, କ୍ଷୀର ଛେନା ହଉ। ଯଦି ତାହା ଆମ ପାଖରେ ଉପଲବ୍ଧି ନାହିଁ, ତେବେ ଆମେ ଫଳମୂଳ ଆଦି ବା ଆମର ପଞ୍ଚମେବା ରହିଛି, କିଛି ନହେଲେ ଆମେ ପିସ୍ତା ହଉ, କାଜୁ ହଉ, କିଛି ନହେଲେ ଆମେ ଫଳମୂଳ ଟିକେ ଅର୍ପଣ କରିପାରିବା। ଭୋଗ କରିକିରି ପ୍ରଭୁଙ୍କୁ ପହଡ଼ କରିବା ଦରକାର। ସନ୍ଧ୍ୟା ସମୟରେ ଅବଶ୍ୟ ଆମେ ଠାକୁର ଘରେ ଦୀପ ଧୂପ ଅର୍ପଣ କରି ପ୍ରଭୁଙ୍କ ପାଖରେ ଟିକେ ତାଙ୍କର ସ୍ତୁତି ଗାନ କରିବା ଦରକାର। ହେ ପ୍ରଭୁ, ମୁଁ ଆପଣଙ୍କୁ ହିଁ ପ୍ରେମ କରୁଛି, ପ୍ରଭୁ ଆପଣ ହିଁ ମୋର, ଏଇ ଭାବ ରଖିବା ଦରକାର ପ୍ରଭୁଙ୍କ ପ୍ରତି। ଇଏ ହେଉଛି ସନ୍ଧ୍ୟା ସମୟର ପୂଜା। ଆଉ ପୂଜା ଅର୍ଥ କ'ଣ? ନିଜକୁ ସମର୍ପି ଦେବା, ପ୍ରଭୁଙ୍କ ପାଦ ତଳେ ଚରଣରେ ଅର୍ପଣ କରିଦେବା, ଏଇ ତ ହେଉଛି ପୂଜା। ସନ୍ଧ୍ୟା ସମୟରେ ଏପରି କଲେ ଅବଶ୍ୟ ମଙ୍ଗଳ ହେବ, ଆମ ପିଲାମାନଙ୍କର ମଧ୍ୟ ମଙ୍ଗଳ ହେବ, ଘରେ ସୁଖ ଶାନ୍ତି ରହିବ। ଅନେକ ଅନେକ ଧନ୍ୟବାଦ। ସନ୍ଧ୍ୟା ସମୟରେ ପୂଜା କରିବାର ଆକ୍ଚୁଆଲ ବିଧି ଗୁଡ଼ିକ ଆମକୁ ଯୋଉ କହିଦେଲେ, ବହୁତ ସୁନ୍ଦର ଲାଗିଲା। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ମନରେ ଏଇ ଗୋଟେ ପ୍ରଶ୍ନ ଥାଏ ଯେ ସନ୍ଧ୍ୟାବେଳେ କେବଳ କ'ଣ ଗୋଟେ ଧୂପ କାଠି ଠାକୁରଙ୍କ ପାଖରେ ବୁଲେଇ ଦେବା ଉଚିତ ନା